ଚିଙ୍ଗୁଡ଼ିର ମାଛ ହେଉ କି ଶୁଖୁଆ ହେଉ କାହାକୁ ବା ଭଲ ନ ଲାଗେ। ତ ଆଜି ମୁଁ ଚିଙ୍ଗିଡ଼ି ଶୁଖୁଆରେ ବନେଇବାକୁ ଯାଉଛି ଆଳୁ ସାରୁ ବାଇଗଣ ପକେଇକି ଟମାଟୋ ପକେଇ ଗୋଟେ ତରକାରୀ। ତ ଚାଲନ୍ତୁ ଏବେ ଆମେ ଏ ଆଳୁ ବାଇଗଣ ଆଉ ସାରୁକୁ କାଟିବା। ଏବେ ମୁଁ ବସିଯାଇଛି କାଟିବା ପାଇଁ ପନିକି ନେଇକି। ତ ଏବେ ଆଳୁକୁ ପୁରା ଭଲସେ ଚୋପା ଛଡ଼େଇଦେବା। ଆଳୁକୁ ପୁରା ମାନେ ଚାରିକର ଯାକ ଚୋପା ଛଡ଼େଇ ଦେଇ ସାରିଲା ପରେ ତାକୁ ଟିକେ ଲମ୍ବା ଲମ୍ବା କରିକି କାଟିବା। ବେଶୀ ସରୁ କରିବାନି କି ବେଶୀ ମୋଟା କରିବାନି। ଦେଖନ୍ତୁ ମୁଁ ଏଇ ସାଇଜ୍ରେ କାଟିଛି। ସାରୁକୁ ବି ସବୁ ଚୋପା ଛଡ଼େଇକି ରଖିଦେଇଛି, ମାନେ ଧୋଇ ଦେଇଛି ପାଣିରେ। ଧୋଇଦେବା। ଧୋଇ ସାରିଲା ପରେ ଏଠି ମୁଁ ବାଇଗଣଟାକୁ ରଖିଛି, ପଛରେ କାଟିକି ପକାଇବା। ତାପରେ ମୁଁ ଏଠି ପିଆଜ ରସୁଣ ତାପରେ ଜିରା ସୋରିଷ ନେଇଛି। ତାପରେ ଏଟାକୁ ବାଟି ଦେଇକି ସେଥିରେ ମାନେ ଦୁଇଟା ଶୁଖିଲା ଲଙ୍କା ପକାଇ ଦେଇଛି। ତାପରେ ଗୋଟେ ଚୁଲି ଧରେଇକି ଦେଖନ୍ତୁ ମୁଁ ଯେତେବେଳେ ପକାଇଲି ପୁରା କଡ଼େଇ ଗରମ ହେଇକି କଡ଼େଇରେ ପୁରା ନିଆଁ ଉଠିଗଲା। ତାପରେ ମୁଁ ଜାଳ ଖୋଲିଲା ପରେ ନିଆଁଟା କମିଗଲା। ତ ଏଠି ମୁଁ ଆଳୁ ସାରୁକୁ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ଆମେ ଯେଉଁ ବଟା ମସଲା ଜିରା ସୋରିଷ ବାଟିକି ରଖିଥିଲେ ସେଟାକୁ ପକାଇଦେବା। ଟିକେ ସନ୍ତୁଳି ଦେଲା ପରେ ଆଳୁଟା ତ ପକାଇଦେବା। ତାକୁ ଆଳୁ ସାରୁ ସହିତ ଭଲସେ ଟିକେ କଷିବା, ଯେମିତି ଆଳୁ ସାରୁ ସହିତ ମସଲାଟା ଲାଗିବ। ତାପରେ ଟିକେ ପାଣି ଦେଇକି ସେଥିରେ ଲଙ୍କା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଢାଙ୍କୁଣି ଦେଇଦେବା। ତାପରେ 10 ମିନିଟ୍ ପରେ ଖୋଲିବା। ଖୋଲି ସାରିଲା ପରେ ଦେଖିବା ଏଠି ଆମର କେତେ ପରସେଣ୍ଟ ସିଝିଲାଣି। ତାପରେ 50% ସିଝିଲେ ସେଥିରେ ଟମାଟୋ ଦୁଇଟା ପକାଇଲି। କାଟିକି ପକାଇଥିଲେ କ'ଣ ହେଇଥାନ୍ତା ନା ବାଇଗଣଟା କାଂସିଜା ପଡ଼ିଯାଇଥାନ୍ତା। ସେଥିପାଇଁ ମୁଁ ଗୋଟା ପକାଇଦେଲି। ଦେଖନ୍ତୁ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ସେଟା 70% ସିଝି ଆସିଲେ ଏବେ ବାଇଗଣ ପକାଇଦେବା। କାଟିକି ଏମିତି ରଖିଥିଲି ତାକୁ ପକାଇଦେଲି। ପକାଇ ଦେଇ ସାରିକି ତାକୁ ଢାଙ୍କୁଣି ଦେଇଦେବା। ତାପରେ ଦେଖନ୍ତୁ ଏବେ ଆମର ସବୁ ସିଝିଗଲାଣି। ଟମାଟୋକୁ ବି ଚପେଇ ଦେବା ତା ଦେହରେ। ଚପେଇ ଦେଇ ସାରିଲା ପରେ ଏବେ ମୁଁ ଗୋଟେ କଂସାକୁ ଖୋଲି ଦେଇଛି। ତାପରେ ଏବେ ପଘାରିବା। ଦେଖନ୍ତୁ ମୁଁ ଏବେ ତେଲ ଟିକେ ପକାଇକି ସେଥିରେ ଗୋଟେ ଶୁଖିଲା ଲଙ୍କା ପଞ୍ଚ ଫୁଟଣ ଦେଇଦେଇଛି। ତାପରେ ଆମେ କିଛି କାଟିକି ରଖିଥିବା କଞ୍ଚା ପିଆଜକୁ ଦେଇଦେଲି। ତାପରେ ପଘାରି ଦେଇଛି। ପଘାରି ଦେଇ ସାରିଲା ପରେ ଏଠି ଦେଖନ୍ତୁ ଏତେ ଛୋଟ ଛୋଟ ପୁରା ଚିଙ୍ଗିଡ଼ି ଶୁଖୁଆକୁ ଭାଜିଦେବା। ଭାଜି ଦେଇକି କ'ଣ କରିବା ନା ଏଟା ଯେତେବେଳେ ପୁରା ଲାଲ ଲାଲ ହେଇ ଭଜା ହେଇଯିବ, ଏଠି ମୁଁ ପଘାରିକି ରଖିଥିଲି ତାକୁ ପକାଇଦେଲି। ଦେଖନ୍ତୁ ଏ ଟେଷ୍ଟ ମଟନ୍ ଚିକେନ୍ ମାଛ ସବୁକିଛିକୁ କାଟିଦେବ। ତାପରେ ସେଥିରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ନେଇଛି। କ'ଣ ସାଙ୍ଗମାନେ ଆପଣ ବି ବନେଇବେ ନା। ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।